ହୋଇ ଏକତ୍ରିତ ସ୍ୱର୍ଗ ଦେବଗଣ କରିବେ ଯଦି ମୋ ଜୀବନ ହରଣ ନ ତେଜିବି ସତ୍ୟ ପଥ ସଦାଶୟ ଦେବି ନାହିଁ କେବେ ମିଥ୍ୟାକୁ ପ୍ରଶ୍ରୟ। ଏହି ପଦଟି ମହାନ ଦେଶପ୍ରେମୀ ସାମ୍ବାଦିକ ତଥା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ଯୋଦ୍ଧା ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ନିଜସ୍ୱ ଆଦର୍ଶ ଥିଲା। ତାଙ୍କ ଜନ୍ମ 1867 ମସିହା ଡିସେମ୍ବର 14 ତାରିଖରେ କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡର ବ୍ରଜବିହାରୀ ଶାସନରେ। ପଣ୍ଡିତ ନୀଳମଣିଙ୍କର ପୈତୃକ ସଂଜ୍ଞା ଥିଲା ମିଶ୍ର। ପରେ ବଡ଼ମ୍ବା ରାଣୀଙ୍କ ପକ୍ଷରୁ ତାଙ୍କୁ ବିଦ୍ୟାରତ୍ନ ଉପାଧି ମିଳିଥିଲା। ପିଲାବେଳରୁ ତାଙ୍କର ସାହିତ୍ୟ ପ୍ରତିଭା ଫୁଟି ଉଠିଥିଲା। ଅର୍ଥାଭାବ ଯୋଗୁଁ ଘୋର ଦାରିଦ୍ର୍ୟ ଭିତରେ ପଣ୍ଡିତ ନୀଳମଣିଙ୍କର ବାଲ୍ୟ ଓ କୈଶୋର ଶିକ୍ଷା ସମ୍ପନ୍ନ ହୋଇଥିଲା। ତେବେ କବିବର ରାଧାନାଥ ରାୟଙ୍କ ସହ ସାକ୍ଷାତ ପରେ ନୀଳମଣିଙ୍କ ଜୀବନ ନୂଆ ମୋଡ଼ ନେଇଥିଲା। ରାଧାନାଥଙ୍କ ପ୍ରଚେଷ୍ଟାରେ ବଡ଼ମ୍ବା ଗୋପୀନାଥପୁର ସ୍କୁଲରେ ସେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଉତ୍ତମ ଶିକ୍ଷାଦାନ ପ୍ରଣାଳୀ ଯୋଗୁଁ ନୀଳମଣିଙ୍କର ସୁନାମ ଚାରିଆଡ଼େ ବ୍ୟାପିଥିଲା। ହୋଇ ଏକତ୍ର ସ୍ୱର୍ଗଦେବଗଣ କରିବେ ଯଦି ମୋ ଜୀବନ ହରଣ ନ ତେଜିବି ସତ୍ୟ ପଥ ସଦାଶ୍ରୟ ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସତ୍ୟ ହିଁ ସାମ୍ବାଦିକତାର ଧର୍ମ, ଏହି କଥା ସମଗ୍ର ବିଶ୍ୱକୁ କହିଥିବା ବ୍ୟକ୍ତି ଜଣେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ, ଯାହାକୁ ନୀଳମଣି ମିଶ୍ର। ସେ ବିଦ୍ୟାରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବାରୁ ତାକୁ ନୀଳମଣି ବିଦ୍ୟାରତ୍ନ କୁହାଯାଏ। ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ଲଢ଼େଇ କରିବା ଆର ମାନସିକତା। ବାମଣ୍ଡା ରାଜା ସୁଢଳ ଦେବଙ୍କ ଉଦ୍ୟମରେ 1887ରେ ସମ୍ବଲପୁର ହିତୈଷିଣୀ ନାମକ ଏକ ପତ୍ରିକା ପ୍ରକାଶ କରାଗଲା। ଏହାର ସମ୍ପାଦକ ଦାୟିତ୍ୱ ମିଳିଲା ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କୁ। ପତ୍ରିକାର ସମ୍ପାଦନା କାଳରେ ତାଙ୍କର ଶକ୍ତି, ସାମର୍ଥ୍ୟ, ପ୍ରତିଭା ସମସ୍ତଙ୍କୁ ବିସ୍ମିତ କରିଥିଲା। ନୀଳମଣିଙ୍କ ଅନୁରୋଧକ୍ରମେ ସେ ସମୟର ପ୍ରତିଷ୍ଠିତ ସାହିତ୍ୟିକ କବିବର ରାଧାନାଥ ରାୟ, ମଧୁସୂଦନ ରାଓ, ବିଶ୍ୱନାଥକର, ଚିନ୍ତାମଣି ମହାନ୍ତି ପ୍ରମୁଖ ସମ୍ବଲପୁର ହିତୈଷିଣୀରେ ଲେଖାଲେଖି କରି ନିଜର ସାରସ୍ୱତ ପ୍ରତିଷ୍ଠା ବୃଦ୍ଧି କରିଥିଲେ। ଉତ୍କଳ ସମ୍ମିଳନୀ ହେଲା 1903 ମସିହା ଜାନୁଆରୀ ମାସରେ ଗଞ୍ଜାମ ସମ୍ମିଳନୀ କରିଥିଲେ। ଡିସେମ୍ବର 30 1903 ମସିହାରେ ତାହା ଉତ୍କଳ ସମ୍ମିଳନୀ ରୂପ ହେଲା ଏବଂ ଓଡ଼ିଆ ଭାଷା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାକୁ ଯେଉଁ ଆନ୍ଦୋଳନ ହେଲା ସେ କରିଥିଲେ। ସମ୍ବଲପୁର ହିତେଶ୍ୱରଠୁ ଆରମ୍ଭ କରି ତା ସମ୍ପାଦକ ହେବା, ଉତ୍କଳ ଦୀପିକାର ସମ୍ପାଦକ ହେବା, ପ୍ରଜାବନ୍ଧୁର ସମ୍ପାଦକ ହେବା, ସମସ୍ତ ଖବରକାଗଜର ସେଥିରେ ସମ୍ପାଦକ, ତେଣୁ ଆମ ସାମ୍ବାଦିକମାନଙ୍କର ସେ ହେଉଛନ୍ତି ଦ୍ରୋଣଗୁରୁ। ସମ୍ବଲପୁରରୁ ଓଡ଼ିଆ ଭାଷା ଉଠାଇ ଦେଇ ଇଂରେଜ ସରକାର ହିନ୍ଦୀ ଭାଷା ପ୍ରଚଳନ ପାଇଁ ଆଦେଶ ଦେଲେ, କିନ୍ତୁ ନିଜ ପତ୍ରିକାରେ ମାତୃଭାଷା ବିଲୋପ ଶୀର୍ଷକ ଏକ ଅଗ୍ରଲେଖ ଲେଖି ସେ ଓଡ଼ିଆମାନଙ୍କୁ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ, ଆଉ ଏହି ଉଦ୍ୟମ ସଫଳ ବି ହେଲା। 1903 ମସିହାରେ ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହେଲା। ଏହାକୁ ଲକ୍ଷ୍ୟ କରି ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ବୁଦ୍ଧ ହଂସ କେଳିସର ଦେବଦୁର୍ଗଧାମେ ଜନମିଲା ସୁପତ୍ରିକା ହିତୈଷିଣୀ ନାମେ। ପଣ୍ଡିତ ନୀଳମଣିଙ୍କ ଉଦ୍ୟମରେ ଗଞ୍ଜାମ ଜିଲ୍ଲାରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ ଗଢ଼ି ଉଠିଥିଲା, ଆଉ ତାହା ବି ସଫଳ ହେଲା। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ଓଡ଼ିଶା ସହ ମିଶିଥିଲା ଗଞ୍ଜାମ। ବିଦ୍ୟାରତ୍ନଙ୍କ ଉଦ୍ୟମରେ ବାମଣ୍ଡାରୁ ବିଜୁଳି, ଉତ୍କଳ ମଧୁପ ଓ ଆଲୋଚନା ଆଦି ପତ୍ରିକା ପ୍ରକାଶ ପାଇଥିଲା। ଓଡ଼ିଆ ସାହିତ୍ୟର ଉନ୍ନତି କଳ୍ପେ ନୀଳମଣିଙ୍କ ଉଦ୍ୟମକୁ ପ୍ରଶଂସା କରି ସ୍ୱଭାବ କବି ଲେଖିଥିଲେ, ଧନ୍ୟ ଧନ୍ୟ ବାସୁଦେବ ମହିପାଳ ପାଣି, ଧନ୍ୟ ଧନ୍ୟ କ୍ଷଣ ଜନ୍ମା ବୁଦ୍ଧ ନୀଳମଣି, ଉତ୍କଳରେ କରି ଶୁଭ ଯଜ୍ଞର ଆରମ୍ଭ, ସ୍ଥାପିଦେଲେ କାଳଦର୍ପ ଧ୍ୱଂସି ଯୁପ ସ୍ତମ୍ଭ। ବ୍ରିଟିଶର୍ସମାନେ ଆମକୁ ଓଡ଼ିଶା କରିଥିଲେ, ଓଡ଼ିଶା ହେଲା, ଓଡ଼ିଶା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ଆନ୍ତର୍ଜାତିକ ଭାଷାର ସ୍ୱୀକୃତି ପାଇଲା, ପ୍ରତ୍ୟେକ ଭାଷାର ଅନୁବାଦିତ ହୋଇପାରିଲା, ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଆଜି ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଆ ଭାଷାରେ ତାର ରାୟ ପ୍ରକାଶ ପାଇଲାଣି। ତେଣୁ ଓଡ଼ିଆ ଭାଷା ଆଜି ଯେଉଁ ସମୃଦ୍ଧଶାଳୀ ହୋଇଛି, ତାର ମୂଳରେ ଯଦି କେହି ଥାଏ, ସେ ହେଉଛି ନୀଳମଣି ବିଦ୍ୟାରତ୍ନ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଥିଲେ ଜଣେ ଆଦର୍ଶ ସାମ୍ବାଦିକ। ଯାହା ସତ ତାହା ପ୍ରକାଶ କରିବା ଦିଗରେ ସେ କେବେ ହେଲେ ସାଲିସ କରୁନଥିଲେ। ସେଥିପାଇଁ ଯେତେ ସମାଲୋଚନା ଓ ଚକ୍ରାନ୍ତର ଶିକାର ହେଲେ ମଧ୍ୟ ମିଥ୍ୟା ଓ ଅନ୍ୟାୟ ଆଗରେ ସେ କେବେ ମୁଣ୍ଡ ନୁଆଉନଥିଲେ। 1924 ଜୁଲାଇ 26 ତାରିଖରେ ଏହି ମହାନ ଦେଶପ୍ରେମୀ ସାମ୍ବାଦିକଙ୍କର ପରଲୋକ ହୋଇଥିଲା। ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ମହାପ୍ରୟାଣ ଦିବସରେ ଅର୍ଗସ୍ ନ୍ୟୁଜ୍‌ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।